ଘଣ୍ଟାଏ ରହିଲେ ତିନି ଘଣ୍ଟା କଟୁଛି, ଅନ୍ଧାରେ ବିତୁଛି ଲୋକଙ୍କ ରାତି, ରାତିର ଅନ୍ଧାରରେ ସାହା ଡିବିରି ଆଲୁଅ, ଆଉ ଡିବିରିର ଏହି ମିଞ୍ଜି ମିଞ୍ଜି ଆଲୁଅ ସାହାରାରେ ତିଆରି ହେଉଛି ରାଜ୍ୟର ଭବିଷ୍ୟତ। କି ଦାରୁଣ ଦୃଶ୍ୟ! ଦୁଇଟି ଡିବିରି ଚାରିପଟେ ବସି ମୁହଁକୁ ମୁହଁ ଦିଶୁନଥିବା ଆଲୁଅରେ ପାଠ ପଢ଼ୁଛନ୍ତି କୁନି କୁନି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଉଦଳାର ଜୟଦା ଗାଁର। କଥା ଏହା ନୁହେଁ ଯେ ଗାଁରେ ବିଜୁଳି ନାହିଁ, ଗାଁକୁ ବିଜୁଳି ପହଞ୍ଚିଛି କିନ୍ତୁ ରହୁନି। ପ୍ରତିଦିନ ଘଣ୍ଟାଏ ବିଜୁଳି ରହିଲେ ତିନିରୁ ଚାରି ଘଣ୍ଟା ଯାଏ କରେଣ୍ଟ କାଟୁଛି। ନିତିଦିନିଆ କଥା ହେଉଛି କରେଣ୍ଟ ଯିବା। ଲାଇନ୍ କଥା କାହିଁକି କହୁଛନ୍ତି? ଦିନ ଭିତରେ ପଚାଶ ଥର ଲାଇନ୍ କଟୁଛି, ଦୁଇ ଦିନ ତିନି ଦିନ ପର୍ଯ୍ୟନ୍ତ ଲାଇନ୍ ରହୁନି। ଏ ତ ଖୋର୍ଦ୍ଧାରୁ ଏଠି ତିରିଶ ଚାଳିଶ କିଲୋମିଟର ବୁଲିକି ଆସୁଛି ତ ଲାଇନ୍, ତେଣୁ ବାଟରେ ତ ବିଭିନ୍ନ ପ୍ରକାର ଅସୁବିଧା ରହୁଛି ଆଉ। ଏକ୍ଜିଡେଣ୍ଟ ସମସ୍ତେ ଆସିଥିଲେ, ସେ କହିଥିଲେ ଯେ ଆମେ ଏଠୁ ଲାଇନ୍ ଦେଇଦେବା ବୋଲି, କିନ୍ତୁ ଏପର୍ଯ୍ୟନ୍ତ କାହିଁ କିଛି ବ୍ୟବସ୍ଥା କରିନାହାନ୍ତି। ଦିନରୁ ଘଣ୍ଟେ ଦିନମାନଙ୍କ ରହିଲା, ତିନି ଘଣ୍ଟା ମାନେ ଯାଉଛି ଲାଇନ୍। ରାତିରେ ତ ମାନେ ସନ୍ଧ୍ୟାବେଳେ ଛୁଆମାନେ ପାଠ ପଢ଼ିବେ ବୋଲି ସେତେବେଳେ ଲାଇନ୍ ବି ରହୁନି, କେଦିନ ଆସୁ ଦିନ ତିନିଟା ପରେ କାଟୁ, ରାତି ଛଅଟା ଦଶଟା ଆମକୁ ଏପଟେ ଦେଲେ, ଗ୍ରିଡ଼ରୁ ଦେଲେ, ଉଦଳାରୁ ଦେଲେ ଆମକୁ ଲାଇନ୍ଟା ଦେଲେ ଆମକୁ ସୁବିଧା ହେବ। ମୟୂରଭଞ୍ଜ ଉଦଳାର ଜୟଦା ଗାଁରେ ପଚାଶରୁ ଅଧିକ ପରିବାର ବସବାସ କରନ୍ତି। ତିନି କିଲୋମିଟର ଦୂରରେ ଇଲେକ୍ଟ୍ରିକ୍ ଗ୍ରିଡ଼ ରହିଛି, କିନ୍ତୁ ପାଖ ଗ୍ରିଡ଼ ଷ୍ଟେସନ ପରିବର୍ତ୍ତେ ପଇଁତିରିଶ କିଲୋମିଟର ଦୂରରୁ ଗାଁକୁ ସଂଯୋଗ ହୋଇଛି ବିଦ୍ୟୁତ, ଯେଉଁଥିପାଇଁ ଗାଁରେ କରେଣ୍ଟ ରହୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗାଁରେ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଏହା ଉପରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଖୁଣ୍ଟା ଏସ୍ଡିଓ। ଆଉ ଇଲେକ୍ଟ୍ରିକ୍ ଜଣେଇଲୁ, ସେମାନେ ଆମକୁ କହୁଛନ୍ତି ଯେ ଆପଣଙ୍କ ବ୍ଲକ ହେଉଛି ଗୋପବନ୍ଧୁ ନଗର ବ୍ଲକ ଖୁଣ୍ଟା, ତେଣୁ ଲାଇନ୍ ଆପଣ ଏଠୁ ନେବେ, କିନ୍ତୁ ଆମର ଆମ ଘର ପାଖରୁ ଗୋଟେ କିଲୋମିଟର ହେଉଛି ଉଦଳା ଲାଇନ୍ ଆସିକି ପହଞ୍ଚିଛି, କିନ୍ତୁ ସେଠି ଲାଇନ୍ ବରାବର ରହୁଛି, କିନ୍ତୁ ଆମ ଗାଁ ପାଖରେ ସବୁବେଳେ ଅନ୍ଧାର ରହୁଛି, ଦିନେ ଦୁଇ ଦିନ ଆମେ ଲାଇନ୍ ପାଉ, ବହୁତ ଲାଇନ୍ର ସମସ୍ୟା ସାର୍ ବହୁତ। ରଙ୍ଗାମାଟିଆ ରହିଛି ଗ୍ରିଡ଼ଟା, ଏଇଠୁ ହେଲେ ଆମର ତିନି କିଲୋମିଟର ବାଟ, ଏଇଟା ଶୀଘ୍ର ହେଇପାରନ୍ତା। ଆମେ ତିରିଶ କିଲୋମିଟର ବୁଲିକି ଆସୁଛୁ, ମାନେ ବହୁତ ଗଛ ନଟା ଜଙ୍ଗଲ ଭିତରେ ଦେଇକି ଆସୁଛୁ, କେତେବେଳେ ଗଛ ଗଡ଼ୁଛୁ, ପବନ ଟିକେ ହେଲେ ଲାଇନ୍ କଟିଯାଉଛୁ, ସମସ୍ତଙ୍କୁ ଜଣା ହେଇଛି, ଲେଖିକି ବି ଜଣା ହେଇଛି, ଷ୍ଟ୍ରାଇକ୍ କରିକି ଜଣା ହେଇଛି, ଆଉ କେହି ତ ଖାଲି ହଁ କରିଦେବା କହୁଛନ୍ତି କିନ୍ତୁ କରୁନାହାନ୍ତି। ଆଉ ସେ ବିଷୟରେ ମୁଁ କିଛି କହିପାରିବିନି ହେଲା, କାହିଁକିନା ସେ ଦୁଇରୁ ଚାର୍ଜିଂ ସିଏ ନୂଆ ଲାଇନ୍ କନଷ୍ଟ୍ରକ୍ସନ୍, ସେ ବିଷୟରେ ମୁଁ କିଛି କହିପାରିବିନି। ଦୀର୍ଘ ଦିନ ଧରି ସ୍ଥାନୀୟ ବାସିନ୍ଦା ଏହାର ସମାଧାନ ପାଇଁ ଦାବି କରୁଥିଲେ ମଧ୍ୟ ପ୍ରଶାସନ ଏପର୍ଯ୍ୟନ୍ତ ସମସ୍ୟା ଦୂର କରିପାରିନାହିଁ କି ଅବାଧରେ ବିଦ୍ୟୁତ୍ ସେବା ଯୋଗାଇ ପାରିନାହିଁ। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ।